ବଲାଙ୍ଗୀର ଜିଲ୍ଲାର ପୁଇନ୍ତଳା ବ୍ଲକର ସାଉନ୍ତପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ସାଉନ୍ତେଶ୍ୱରୀ ମାଙ୍କର ଆଜି ଥିଲା ଦଶହରା ମାସର ଅଷ୍ଟମୀ ତିଥିର ଛତର ଯାତ୍ରା। ଆଜି ଦେବୀ ମା ସମସ୍ତ ଅଞ୍ଚଳବାସୀଙ୍କର ଦୁଃଖ ନିବାରଣ କରିବା ନିମନ୍ତେ ଦର୍ଶନ ଦେଇଥାନ୍ତି। ବର୍ଷଯାକ ଭକ୍ତଗଣ ଚାହିଁ ବସିଥାନ୍ତି ଏହି ଦିନକୁ, କେବେ ଦେବୀ ମାଙ୍କର ଦର୍ଶନ ପାଇବେ ଓ ନିଜ ପରିବାର ଦୁଃଖ କଷ୍ଟ ଜଣାଇ ମାଙ୍କଠାରୁ ଆଶୀର୍ବାଦ ପ୍ରାର୍ଥନା କରିଥାନ୍ତି। ଆଉ ଯେଉଁମାନଙ୍କର ପ୍ରାର୍ଥନା ଆଗରୁ ପୂରଣ ହୋଇଥାଏ ସେମାନେ ଦେବୀ ମାଙ୍କୁ ନିଜ ଭକ୍ତି ଅନୁସାରେ ନଡ଼ିଆ, ଯୁଗାର, ମନ୍ଦାର ଫୁଲ ମାଳ ସହିତ ପଶୁବଳି ଦେବା ପାଇଁ ମନ୍ଦିରରେ ଶହ ଶହ ଭକ୍ତମାନେ ଉପସ୍ଥିତ ରହି ଉତ୍ସାହିତ ସହିତ ପାଳନ କରିଥାନ୍ତି। ନମସ୍କାର, ଆଜି ଆମେ ବଲାଙ୍ଗୀର ଜିଲ୍ଲାର ପଞ୍ଚଲା ବ୍ଲକ ଅନ୍ତର୍ଗତ ସାନ୍ତପୁର ଗ୍ରାମରେ ଆମେ ଅଛୁ। ବର୍ତ୍ତମାନ ଏଇ ଜାଗାରେ ବହୁତ ପୁରାତନ ଶାସ୍ତ୍ର ଖ୍ରୀଷ୍ଟାବ୍ଦରୁ ମାଙ୍କ ସାନ୍ତରେ ଦେବୀଙ୍କର ଗୋଟେ ପୂଜା କରାଯାଉଛି। ହଜାର ହଜାର ମାତ୍ରାରେ ଭକ୍ତ ଆସିକି ସମାବେଶ ରହିଛନ୍ତି ନିଜର ଦୁଃଖ ମନସ୍କାମନା ସବୁ ପୂର୍ଣ୍ଣ କରିବା ପାଇଁ। ତେଣୁକରି ଆଜି ଆମେ ଜଣେ ବୟସ୍କ ବ୍ୟକ୍ତିଙ୍କ ଠାରୁ ଏହାର କିମ୍ବଦନ୍ତୀ ବିଷୟରେ ଜାଣିବା। ହେଉଛି ପ୍ରଧାନ ମା ସନ୍ତେଶ୍ୱରୀ ଦେବୀଙ୍କ ପୂଜା, ଯେପରି ଯିଏ ଯେପରି ଗୁହାରି କରେ ସେପରି ସେ ଭକ୍ତକୁ ନିଜେ ଆଶୀର୍ବାଦ କରେ। ସାର୍ ଆପଣଙ୍କ ନାଁ ଡେଇବ ଜୀବର୍ଦ୍ଧନ ବେହେରା। ଆଜି ଯେଉଁ ସାତପୁର ମନ୍ଦିରରେ ମା ସନ୍ତରୀ ଦେବୀଙ୍କର ପୂଜା ହେଉଛି, ମାଙ୍କର କିଛି କିମ୍ବଦନ୍ତୀ ଉପରେ କହିବେ? ମାଙ୍କର ହେଲା ଷୋଳ ପୂଜା, ମାଙ୍କର ଷୋଳ ପୂଜା। ଷୋଳ ପୂଜାରେ ଆମେ ସବୁ ପୂଜାରୀ ବସୁ, ସବୁ ମନ୍ଦିର ବସୁ, ଷୋଳ ଦିନ ତ ମାଙ୍କର ହରିଶ୍ରମ ହେସି। ରାତିରେ ଭୋଗ ଅନୁଭୋଗ ହେବା, ଅନୁଭୋଗ ହେଲା ପରେ ଆମେ ସବୁ ଅନ୍ନପ୍ରସାଦ ପାଇସୁ। ଆଜି ଯେଉଁ ହଜାର ହଜାର ଭକ୍ତ ଯେଉଁ ଆସିଛନ୍ କେମିତି ଥିଲେ, କାଁ ମାଙ୍କର କିଛି ଆଶୀର୍ବାଦ ଉପରେ? ହଁ, ମାଙ୍କ ଆଶୀର୍ବାଦ ଅଛି ବୋଲି ଏଇନା ଦେଖୁ ମନ୍ଦିର ଆମର ବହୁତ ଲୋକ ପାଲ ପଡ଼ିକିରି ମାଙ୍କର ଆଶୀର୍ବାଦ ଅଛି ବୋଲି ସେମାନେ ଆସିଛି। ମାଙ୍କର ଠାନେ ପାଲ ପଡ଼ିକିରି ଅଧିକା ପଡ଼ିକି ଯେନ୍ଟାକି ତାଙ୍କର ଅଧିକା ପାଲ ପଡ଼ିକି କହିଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ସେମାନେ ନେକ୍ସଟ ବର୍ଷ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ସେମାନେ ଆସିକି ଦରବାରରେ ପୁଣି ତାଙ୍କୁ କିଛି ମାଙ୍କର କିଛି କିଛି ଦିଆଥିବା କରୁଛନ୍, ଯାହା ମାନସିକ କରୁଛେ ସେଟା ପୂରଣ ହେଲା ପରେ ଆସିକି ଦିଆଥିବା। ବୋଲି ପ୍ରଥା ବି ଅଛି, ବୋଲି ପ୍ରଥା ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ଯାହାର ଦୁଃଖ ସୁଖ ଆସିଲେ ବଲାଙ୍ଗୀରରୁ ରିପୋର୍ଟର ସାନୁଜ ମିଶ୍ରଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।